ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କ ପ୍ରିୟ ସିରିଏଲ୍ ହିରୋଇନ୍ ସ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ସ୍ୱେତାଲିନା ଏହି ଓଡ଼ିଆ ହିରୋଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବ। ବର୍ତ୍ତମାନ ସେମାନଙ୍କର ଏନ୍ଗେଜ୍ମେଣ୍ଟ ସରିଯାଇଛି ଆଉ ଏନ୍ଗେଜ୍ମେଣ୍ଟ ବହୁତ ଧୁମ୍ଧାମ୍ରେ ହୋଇଥିଲା, ଯେଉଁଥିରେ କିଛି ଓଡ଼ିଆ ସେଲିବ୍ରିଟିମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଆଗାମୀ ଅଳ୍ପ ଦିନ ମଧ୍ୟରେ ବାହା ହେବା ପାଇଁ ଯାଉଛନ୍ତି ଆପଣମାନଙ୍କ ପ୍ରିୟ ହିରୋଇନ୍ ସ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ତୁଳସୀ ସିରିଏଲ୍ରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆଉ ତୁଳସୀ ସିରିଏଲ୍ କରିସାରିବା ପରେ ସେ କିଛି ଆଲବମ୍ରେ ଅଭିନୟ କରିଥିଲେ ଆଉ ଏହାପରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ସିନେମାରେ ଅଭିନୟ କରିବାର ସୁଯୋଗ ବି ମିଳିଥିଲା। ତାହେଲେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ ଆଉ ତାଙ୍କର ଅଭିନୟ କାରଣରୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ମନେ ପକାଉଥିବାର ନଜର ଆସିଛନ୍ତି। ତାହେଲେ ଆଲବମ୍ରେ ବି ମଧ୍ୟ ସେ ସୁନ୍ଦର ଅଭିନୟ କରିଥିଲେ ଆଉ ଆଲବମ୍ରେ ଅଭିନୟ କରିବା ସମୟରେ ସେ ଏହି ପୁଅଙ୍କୁ ଭଲ ପାଇଥିଲେ ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ଦୀର୍ଘ 3 ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଛନ୍ତି ଆଉ ଭଲ ପାଇ ବର୍ତ୍ତମାନ ସମୟରେ ଦୁହିଁଙ୍କର ନିର୍ବନ୍ଧ ସରିଯାଇଛି ଆଉ ଆଗାମୀ ଦିନମାନଙ୍କରେ ଏହି 2 କଳାକାରଙ୍କର ବିବାହ ହେବା ପାଇଁ ଯାଉଛି। ତ ବାହାଘରକୁ ନେଇ ବହୁତ ଖୁସିରେ ଅଛନ୍ତି ସ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଓ ବହୁତ ଏକ୍ସାଇଟେଡ଼ ବି ମଧ୍ୟ ଅଛନ୍ତି, ଯାହାକି ସେ ଗତ ଦିନମାନଙ୍କରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ଏହି ଓଡ଼ିଆ ହିରୋ ଜଣକ ଡାଇରେକ୍ଟର ଅଟନ୍ତି, ସେ କିଛି ସିନେମାରେ ବି ମଧ୍ୟ ସାଇଡ୍ ହିରୋ ଭାବେ କାମ କରିଛନ୍ତି ଆଉ ସେ କିଛି ଆଲବମ୍ ଓ ସିରିଏଲ୍କୁ ବି ମଧ୍ୟ ଡାଇରେକ୍ଟ କରିସାରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ସ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଭଲ ପାଇଥିଲେ ଆଉ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱେତାଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।